ସେ କହିଲା ଗଲ ଟିକେ ଚିକେନ୍ ଆଣିବ, ବାଇଗଣ ଆଣିବ, ଆଉ ଦହି ଟିକେ ଆଣିବ, ଆଉ ସନ୍ଫ୍ଲାୱାର୍ ଆଣିବ, ଆଉ ବାଇଗଣ ନେଇ ଆସିବ। ମୁଁ ଏଗୁଡ଼ା କ'ଣ ହବ କି ସକାଳୁ ସକାଳୁ? ବା ତମେ ଜାଣିନା ନା, ଚିକେନ୍ରେ ବାଇଗଣ ପକେଇବ। ମୁଁ ଚିକେନ୍ରେ କାହିଁକି ବାଇଗଣ ପକେଇବ ହେଲା, ଡାଇବେଟିସ୍ ବା, ଆଉ କ'ଣ ଆଳୁ ଖାଇବି? ମୁଁ କହିଲି କ'ଣ ଚିକେନ୍ରେ ବାଇଗଣ ପଡ଼େ ହେଲା, ହଁ ପା ଆଳୁ କାହିଁ ପଡ଼ିବନି, ସେ ବା ଡାଇବେଟିସ୍ ହେବ। ଆଉ ମୁଁ କହିଲି ଦହି କ'ଣ କରିବ ହେଲା, ଦହି ଦହି ବାଇଗଣ କରିବ। ମୁଁ କହିଲି ଆଉ ଆଉ ଇଏ ସନ୍ଫ୍ଲାୱାର୍ କ'ଣ କରିବ ହେଲା, ମୁଁ ଟିକେ ଛାଣିଦେବି ବା ବାଇଗଣ ଛାଣିଦେବି। ମୁଁ କହିଲି ଆଉ ଏତେ ଗୁଡ଼ିଏ କ'ଣ ବାଇଗଣ ପାଞ୍ଚ ଛଅ କେଜି ଖଣ୍ଡ ଆଣିବ, ଆଉ ଏତେ ବାଇଗଣ କ'ଣ ହବ ହେଲା, ଚିକେନ୍ରେ ପଡ଼ିବ, ଦହି ବାଇଗଣ ହବ, ଭର୍ତ୍ତା ହବ, ଆଉ ବାଇଗଣ ଭଜା ହବ, ଆଉ କହିବା କାହିଁକି ଆଳୁ ଗୁଡ଼ା ଖାଇବା, ଡାଇବେଟିସ୍ ହେଉଛି, ଆଉ କେତେ ଇଞ୍ଜେକ୍ସନ୍ ନେବା। ମୁଁ ହଉ ଭାଇ, ମୁଁ ଯାଇକି ଆଣିଲି ଆଉ ବାଇଗଣ ଚାରି ପାଞ୍ଚ କରିବି, ଚିକେନ୍, ଦହି, ସନ୍ଫ୍ଲାୱାର୍ ନେଇକି ଆସି ଦେଲି। ସେ ତ ସେଇଥିରେ ବାଇଗଣରେ ବାଇଗଣରେ ଖାଲି କରିଗଲା ମେଚେ, ଆଉ ଚିକେନ୍ ଚିକେନ୍ରେ ବାଇଗଣ ପକେଇଲା, ଦହି ବାଇଗଣରେ ପକେଇଲା, ବାଇଗଣ ଛାଣିଲା ସନ୍ଫ୍ଲାୱାର୍, ଆଉ ବାଇଗଣ ଭର୍ତ୍ତା କଲା, ଆଉ ଭାଇ ଏଇଆ କରି ଖାଇଲା ଆଉ।